सुनो वर्तमान मामूंकर से वृद्ध हृदयटा से रंगीन प्रजापति पाई पूरा आकाशर फड़ फड़ हो उड़ू से पूरा बाया है जनतापाई आपको रखीदे कौन टाइम दादा अच्छा छी तोर तो बहुत साहस हो गला एड़ा कौन तो पचार जो पूरा कौन मामू मते सब लुगापटा सावित्री को भाई नवा को कही थे चली मामूर चमची जिते बड़े देख मामू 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 मामूर ऑर्डर ली तू हाँ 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 मु भूली जाई छे तू या भीतर बहुत स्मार्ट हो गलु ना तू मत कहबू छी मत मुझे तो स्वामी तो पति परमेश्वर एक कथाटा ये मुंडे रखिबु जमी भूली न जाऊ बुझल हाँ मुझे तो पाई भगवान जे बुढ़ा सागुणा मामू नुह आज पर मो कथा परे जदि तू के कथा कहीचु कि मत छी छा करीचु ताहले तू मोर भयंकर रूपटा देखिबु से पुरुणा लुगापटा आ देखनी कि मन दुख करनी ए देख बर्तमान तुम यही सब पिंधु था जिते शीघ्र संभव मु तुम कि नुआ साड़ी नहीं आसवि तुम से पुरुणा कथा भावनी तुम मन सांगरे तुम ठीक से या कर तुम मन भितर जिते सब मधुर स्मृति अच्छे तुम्हें सैति रख आते सब खराब स्मृति अच्छे बाहर कर फोपाड़ दि जो सब स्मृति तुमको दुख दौर कष्ट भगवान तुमको गोटे भल सुजोग जीवन को नुआ करी आरंभ कर कहीं पुरुणा जंत्रणा को भूलिबार सुजो भगवान समस्त को दिंती Thank you.
ଦେହରେ ତମେ କାନ୍ଦୁଛ କାହିଁକି? ଜାଣିଛ ଜାଣିଛ, ମୁଁ ଯେତେବେଳେ ମନ ଦୁଃଖରେ ଥାଏ ମୋ ମା ମୋ ପାଇଁ କାଗଜ ଉଡ଼ାଜାହାଜ ବନାଇ ମୋ ସହିତ ଉଡ଼ାନ୍ତି, ଆଉ ମୁଁ ସାଙ୍ଗେ ସାଙ୍ଗେ ଖୁସି ହେଇଯାଏ। ଦେଖେଇବି ଦେଖେଇବି, ଆସ। ଆରେ ମୁରଲି, ସେଇଟା ମୋତେ ଦେଇଦିଅ। ଆସ ଆସ ମୋ ସାଙ୍ଗରେ ଆସ, ସେଇଟା ଦେଇଦିଅ ମୋତେ, ଦିଅ ଦିଅ କାଗଜଟା ଦେଇଦିଅ। ମୁରଲି ଶୁଣ, ମୁରଲି ଦିଅ ଦିଅ, ମୁରଲି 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 ସେଇଟା ମୋତେ ଦେଇଦିଅ। ମୁରଲି ସେମିତି ଦୋଷ ଟାଇମ୍ କରନ୍ତିନି ମୁରଲି, ମୁରଲି ମାନେ ସେଇଟା ଦିଅ ମୁରଲି, ଟିକେ ଶୁଣ ମୁରଲି, ମୁରଲି ଟିକେ ଶୁଣ ମୁରଲି, ମୁରଲି ଟିକେ ଶୁଣ, ସେଇଟା ଦିଅ ମୁରଲି। ଦେଖ ଏମିତି ବଦମାସି କରନ୍ତିନି ମୁରଲି, ସେଇଟା ଦେଖ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କାଗଜ, ପ୍ଲିଜ୍ ଦେଇଦିଅ ମୁରଲି, ମୁରଲି ଟିକେ ଶୁଣ ମୁରଲି, ଦେଇଦିଅ ମୁରଲି, ମୁରଲି ଟିକେ ଶୁଣ ମୁରଲି। ଆରେ ଆରେ କାହିଁକି ଏମିତି ଦୋଷ ଟାଇମ୍ କରୁଛ କହିଲେ ଦିଅ। ଆରେ ସେଇଟା ଦେଖ ଦିଅ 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 ପ୍ଲିଜ୍ ମୁରଲି, ମୁରଲି। ଆରେ କ'ଣ ନେଇଛୁ ତାଙ୍କର, ତାଙ୍କୁ ଦେଇଦେ ମୁରଲି। କି ପିଲା ଏ ମୁରଲି, ମାଳତୀ ଟିକେ ଶୁଣିବ? ଆଜ୍ଞା ମାମୁଁ। ଆଜ୍ଞା ମାମୁଁ। ତୁମକୁ କହିଥିଲି ନା ସାବିତ୍ରୀ ପାଇଁ କିଛି ଲୁଗାପଟାର ବନ୍ଦୋବସ୍ତ କରିବା ପାଇଁ। ମାମୁଁ ଆପଣ ତ ଜାଣିଛନ୍ତି ମୋ ପାଖରେ ଖାଲି ଶାଢ଼ୀ ହିଁ ଅଛି, ଆଉ ଟିକେ ପୂର୍ବରୁ ମୁଁ ତାଙ୍କୁ ଶାଢ଼ୀ ବି ଦେଇକି ଆସିଲି। ହେଲେ ମୋତେ ଲାଗୁଛି ସିଏ ଏବେ ସାନ ପିଲା ଅଛନ୍ତି, ସେଥିପାଇଁ ବୋଧେ ତାଙ୍କ ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁନଥିବ। ତାହେଲେ ସିଏ ଆଚ୍ଛା ମାଳତୀ, ଆମ ସଙ୍ଗୀତ ଯେଉଁଭଳିଆ ଡ୍ରେସ୍ ପିନ୍ଧିଛି ସିଏ ସେଭଳିଆ ଡ୍ରେସ୍ ପିନ୍ଧିଲେ କେମିତି ହୁଅନ୍ତା? ଠିକ୍ ହବ ନା? ତମେ ଗୋଟେ କାମ କର, ମୋଠୁ କିଛି ଟଙ୍କା ନେଇଯାଅ, ତା ପାଇଁ ଡ୍ରେସ୍ କିଣିଦେବ ହେଲା। ତୁ ଏସବୁ ଯାହା କରୁଛୁ କଣ ଭାବିକିରି କରୁଛୁ? ଯା ମୁଁ ଠିକ ଭାବୁଛି ସେ କରୁଛି ମା, ଜୀବନ ଯାକ ମୁଁ ଜଣେ ଶିଷ୍ୟର ଅନ୍ୱେଷଣରେ ଥିଲି, ଆଉ ଯେବେ ମୁଁ ସାବିତ୍ରୀଙ୍କୁ ଦେଖିଲି ତାଙ୍କ ଗୀତ ଶୁଣିଲି ମୋତେ ଲାଗିଲା କି ମୋ ଶିଷ୍ୟ ହେବା ପାଇଁ ସେ ଏକଦମ ଯୋଗ୍ୟ। ତା ଛଡ଼ା ତମେ ଯେମିତି କହିଲ ମୁଁ ସେମିତି କଲି, କ'ଣ ଭୁଲ କଲେ? ତମେ ତ କହିଲ କି ଘର ଛାତ ତଳେ ରହିବା ପାଇଁ ହେଲେ ସାବିତ୍ରୀର ଗୋଟେ ପରିଚୟ ଦରକାର, ବାସ୍ ମୁଁ ତାକୁ ପରିଚୟ ଦେଲି, ଏବେ ଅସୁବିଧା କ'ଣ? ତା ମାନେ ସେୟା ନୁହେଁ ଯେ ସେ ଝିଅର ସବୁ ଦାୟିତ୍ୱ ତୋ ବହନ କରିବୁ। ଆଗ କାଳରେ ଗୁରୁକୁଳ ମାନଙ୍କରେ କ'ଣ ହଉଥିଲା ମା, ଏଇ ତ ହଉଥିଲା ନା, ମୁଁ ତାଙ୍କର ଗୁରୁ, ତେଣୁ ତାଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ଦାୟିତ୍ୱ ହେଉଛି ମୋର। ନିଆ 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 ନିଆ
मुरली दियो यानी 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 ହେଲେ ଓ ଏଇଟା ପୁରୁଣା ଯୁଗ କଥା ନୁହଁ, ଏ ବିଷୟରେ ଆମକୁ ଭାବିବାକୁ ପଡ଼ିବ। ଆମେ ଯେଉଁ ସମାଜ ଭିତରେ ରହିଛୁ ସେ କଥା ଭାବିବାକୁ ପଡ଼ିବ। ଏ ସମାଜ ଝିଅଟି ବିଷୟରେ ନାନା ପ୍ରଶ୍ନ ପଚାରିବ, ତା ବିଷୟରେ ମୁଣ୍ଡ ଖେଳିବ, ତାକୁ ଆକ୍ରମଣ କରିବ। ଏ ସମାଜ ସେ ଝିଅଟି କିଏ, କେଉଁଠୁ ଆସିଛି, ତା ଧର୍ମ କ'ଣ, ତା ଜାତି କ'ଣ, ତା ଘର କେଉଁଠି, ନାନା ପ୍ରକାର ପ୍ରଶ୍ନ ପଚାରିବ। କି ଉତ୍ତର ଆମେ ଦେବା? ତମେ ଜାଣିବା ପାଇଁ ଚାହୁଁଛ ନା ତା ଜାତି କ'ଣ, ଧର୍ମ କ'ଣ, ପରିବାର କ'ଣ? ତାହେଲେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ତା ଜାତି ହେଉଛି ସେ ଜଣେ ଗାୟିକା, ତା ଧର୍ମ ହେଉଛି ସଙ୍ଗୀତ, ଆଉ ତା ପରିଚୟ ହେଉଛି ସଙ୍ଗୀତାଚାର୍ଯ୍ୟ ଓମକାର ମହାପାତ୍ରଙ୍କର ସେ ଶିଷ୍ୟା। ଆଉ ଏଇଟା ହେଉଛି ତା ପରିବାର। ଯଦି ତା କଥାରେ କେହି ମୁଣ୍ଡ ଖେଳନ୍ତି ବା ତା ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରନ୍ତି ତାହେଲେ ମୁଁ ତାଙ୍କୁ ସୁରକ୍ଷା ଦେବି। ଏମିତିକି ମୋ ମା ବି ଯଦି ତା ଉପରେ ଆକ୍ରମଣ କରନ୍ତି ତାହେଲେ ମୁଁ ମୋ ଶିଷ୍ୟକୁ ବାଧ୍ୟ ବି ରକ୍ଷା କରିବା ପାଇଁ। ମୋତେ କ୍ଷମା କରିବ ମା, ଭୁଲ ବୁଝିବନି। ସାବିତ୍ରୀ କେତେ କଷ୍ଟ ସହିଛି, କେଉଁଭଳି ଖରାପ ସମୟ ଦେଇ ଗତି କରିଛି ମୁଁ ନିଜେ ଦେଖିଛି। ହେ ଭଗବାନ, ପଣ୍ଡିତଜୀ ଚିଠିଟା ଦେଖିଦେଲେ ସର୍ବନାଶ ହେଇଯିବ। ମୁଁ ଆଦୌ ଚାହୁଁନି ଯେ ସେ ଚିଠିଟା ଦେଖନ୍ତୁ। କ'ଣ କରିବି ଏବେ, ମୁଁ କ'ଣ କରିବି କିଛି ବୁଝିପାରୁନି। କେମିତି ଚିଠିଟା ଆଣିବି ମୁଁ? ତେଣୁ ଏ ଘରେ ସେ ଆଉ ଅଧିକ କଷ୍ଟ ପାଉ ମୁଁ କେବେ ବି ଚାହିଁବିନି। ସେଇଥିପାଇଁ ଯେତେ ସମ୍ଭବ ତାକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଚେଷ୍ଟା କରିବି। Thank you.
ପଣ୍ଡିତଜୀ, ଗ୍ରାମବାସୀ ଗ୍ରାମସଭା ପାଇଁ ଆସିଗଲେଣି। ଠିକ୍ ଅଛି, ମୁଁ ଆସୁଛି। ଆଜ୍ଞା। ସାବିତ୍ରୀ, ତମେ ଏଠି କ'ଣ କରୁଛ? ନାଇଁ ନାଇଁ, ମାନେ ମୁଁ ଏଇଠି ଟିକେ ବୁଲୁଥିଲି। କରୁଛ ତମେ? ତମର ସାହସ କେମିତି ହେଲା ସେ ପେଣ୍ଟିଂକୁ ସେଠି କାଢ଼ିବା ପାଇଁ, ତାପରେ ପୁଣି ଘୋଷୁଛ ତମେ? ସେ ପେଣ୍ଟିଂର ଭାଲ୍ୟୁ କ'ଣ ଜାଣିଛ? ହଁ, ତା ମୂଲ୍ୟ ବୁଝିଛ ତମେ? ଏଭଳି ଗୋଟେ ଅମୂଲ୍ୟ ଜିନିଷକୁ ତମେ ନଷ୍ଟ କରିଦେଉଛ। ତମ ଭଳି ଗୋଟେ ଦାୟିତ୍ୱହୀନା ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। Savitri, powered by Prime Masala, jewelry partner, Senco Gold and Diamonds.